ଗୋରୁଙ୍କ କବଳରେ ଖଲିକୋଟ ସହର। ରାସ୍ତା ଗଳିକନ୍ଦି ପାଲଟିଛି ଗୋଶାଳା। ଗହଳି ଯୋଗୁଁ ବଢ଼ୁଛି ଟ୍ରାଫିକ ସମସ୍ୟା ଏବଂ ଦୁର୍ଘଟଣା। ଏନ୍ଏସି କର୍ତ୍ତୃପକ୍ଷଙ୍କ ଅଣଦେଖାରୁ ହଇରାଣ ଗୋମାତା ଏବଂ ସହରବାସୀ। ଦିନ ହେଉ କି ରାତି, ରାସ୍ତାକଡ଼, ରାସ୍ତା ମଝି, ଗଳିକନ୍ଦି ବା ବଜାର, ଯୁଆଡ଼େ ଦେଖିବ ମାଳ ମାଳ ଗାଈଗୋରୁ। ଏ ହେଉଛି ଖଲିକୋଟ ସହରର ଦୃଶ୍ୟ। 30 ନମ୍ବର ରାଜ୍ୟ ରାଜପଥ ଗୋରୁ ଗୁହାଳରେ ପରିଣତ ହୋଇଛି। ବୁଲା ଗୋରୁଙ୍କ ବିଚରଣ ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଯାଆସରେ ବାଧା ସୃଷ୍ଟି ହେଉଛି। ଏଥିସହ ସଡ଼କ ଉପରେ ଗୋରୁମାନେ ମଳତ୍ୟାଗ କରିବା ଫଳରେ ଦୁର୍ଗନ୍ଧମୟ ପରିବେଶ ସହ ପରିମଳ ସୃଷ୍ଟି ହେଉଛି। ରାସ୍ତାଘାଟରେ ଗୋରୁଙ୍କ ଗହଳି ଯୋଗୁଁ ଉପୁଜୁଛି ଟ୍ରାଫିକ ସମସ୍ୟା, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସହର ବାସିନ୍ଦା। ଆଜିର ଦିନରେ ଗୋରୁ ଗାଈ ଆଉ ଷଣ୍ଢ ଉପଦ୍ରବର ସମସ୍ୟାଟା ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳ ଠାରୁ ରାତି 11 ପର୍ଯ୍ୟନ୍ତ ଯୋଉ ଗାଡ଼ି ଯିବା ଆସିବା ହେଉଛି, ଲୋକମାନଙ୍କର ଯିବା ଆସିବା ହେଉଛି, ଲୋକମାନଙ୍କର ମାର୍କେଟିଂ କରୁଛନ୍ତି, ପ୍ରତି ଛକରେ ଆଜ୍ଞା 10-15 ଗୋଟେ ଗୋରୁ ଗାଈ ଷଣ୍ଢ ମିଶିକି ଯୋଉ ଶୋଉଛନ୍ତି, ମୁଭମେଣ୍ଟ କରୁଛନ୍ତି। ସେ ଚାରିଚକିଆ ଦୂର କଥା, ଦୁଇଚକିଆ ଯାନ ବାହକ ବାହକମାନେ ମଧ୍ୟ ବହୁତ ସମସ୍ୟାର ସମାଧାନ ହେଉଛନ୍ତି। ବହୁତ ଗୁଡ଼ିଏ ଗାଈ ଗୋରୁ ଏଠି ଆକ୍ସିଡେଣ୍ଟ ହେଇକିରି ଏଣେତେଣେ କରୁଛନ୍ତି। ଏବେ ରିସେଣ୍ଟଲି 2 ଗାଈ 15 ହେଲା ଆମେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ତାକୁ ନେଇ ଭେଟେନାରୀ ରଖିକି ଆମେ ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ, ଆମ ପାଖରେ ଗୋଟେ ସେଲ୍ଟର ନାହିଁ। ଆଜିକାଲି ସମାଜରେ ସବୁକିଛି ଉନ୍ନତିକରଣ ହେଉଛି, ଆମର ଓପେନ୍ ଜିମ୍ ହେଇଛି, ଇଆଡ଼େ ପାର୍କ ହେଇଛି, ସବୁକିଛି ହେଇଛି, କିନ୍ତୁ ଗୋଟେ ଗୋଶାଳା ନାହିଁ। ବଡ଼ ଦୁଃଖର ବିଷୟ, ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗୋମାତାର ସୁରକ୍ଷା ପାଇଁ ଗୋଟେ ଗୋଶାଳା ହଉ, ଏଇଟା ସମସ୍ତ ଜନସାଧାରଣ ମୋ ତରଫରୁ ସମସ୍ତ ଜନସାଧାରଣଙ୍କ ଗୋଟେ ଦାବି ଅଛି। ଖାଲି ସେତିକି ନୁହେଁ, ଅଧିକାଂଶ ସମସ୍ୟାରେ ବୁଲା ଗୋରୁଙ୍କ ପାଇଁ ଦୁର୍ଘଟଣା ଘଟୁଥିବା ନଜର ହୋଇଥିବା ବେଳେ ନିଜେ ଗୋମାତା ବି ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି ପଶୁ ଖାଦ୍ୟ ନ ପାଇ ରାସ୍ତାରେ ବୁଲିବା ସହ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି, ଆବର୍ଜନାରେ ପଡ଼ିଥିବା ଜରି ପଲିଥିନ୍ ଖାଉଛନ୍ତି, ଯାହାକି ଗୋରୁ ଗାଈଙ୍କ ପ୍ରତି ବିପଦ ଡାକି ଆଣୁଛି। ଖଲିକୋଟରେ ଏକ ଗୋଶାଳା ନିର୍ମାଣ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଖଲିକୋଟରେ ଯୋଉ ବୁଲା ଗାଈ ଗୋରୁ ସମସ୍ୟା 100 ବର୍ଷ ହେଲା ଚାଲିଛି, ଏହାର ସମାଧାନ କିଛି ହେଇପାରୁନି, ଯାହାଫଳରେ ରାସ୍ତାଘାଟ ସବୁଠି ଦେଖିବେ ଗାଈ, ହୋଟେଲ ଆଗରେ, ପାନ ଦୋକାନ ଆଗରେ, ବାକି ଆପଣଙ୍କ ପରିବା ଦୋକାନ ଆଗରେ, ଫଳ ଦୋକାନ ଆଗରେ, ସବୁଠି ଗାଈ ଗୋରୁଙ୍କ ଉତ୍ପାଦ ବଢି ଚାଲିଛି। ହେଲେ ଆଉ ଦ୍ୱାରା କ'ଣ, ବହୁତ ଦୁର୍ଘଟଣା ହେଉଛି, ଗାଈ ମରୁଛନ୍ତି, ମଣିଷ ମଧ୍ୟ ମରୁଛନ୍ତି ଦୁର୍ଘଟଣାଗ୍ରସ୍ତ ହେଇକି, ତଥାପି କୌଣସି ଆକ୍ସନ ନେଇହେଉନି ପ୍ରଶାସନ ପାଖରୁ। ସାରା ଖଲିକୋଟ ସହରରେ ବୁଲା ଗାଈ ଗୋରୁ ମାନେ ଫ୍ରିଲି ବିଚରଣ କରୁଛନ୍ତି, ରାତିରେ ତ ରୋଡ ଉପରେ ପୁରା ବ୍ଲକ କରିଦେଉଛନ୍ତି, ଦିନରେ ବି ଗୋଠ ଗୋଠ ହିସାବରେ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ବହୁତ ଆକ୍ସିଡେଣ୍ଟ ହେବାର ନଜିର ଅଛି। ଆମ ସରକାର ଏକ ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି, ପ୍ରତି ବ୍ଲକରେ ବା ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଗୋଶାଳା କରିବାକୁ ଯାଉଛନ୍ତି। ରାସ୍ତାଘାଟରେ ଗାଈଗୋରୁ ବିଚରଣ ଯୋଗୁଁ ବିପଦରେ ଗୋମାତା ଜୀବନ ଏବଂ ସମସ୍ୟାରେ ସହରବାସୀ। ବାରମ୍ବାର ଅଭିଯୋଗ ପରେ ବି ଖଲିକୋଟ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।